ᱛᱩᱞᱮ ᱛᱟᱱ ᱥᱟᱱᱟᱢ ᱦᱚᱲ ᱠᱚ ᱤᱠᱤᱨ ᱡᱤᱵᱚᱱ ᱛᱮ ᱡᱚᱦᱟᱨ ᱛᱚ ᱡᱩᱲᱤ ᱠᱚ ᱛᱤᱥᱤᱧ ᱵᱟᱫᱱᱟ ᱟᱞᱮ ᱨᱩᱢ ᱨᱮ ᱪᱤᱞᱠᱮ ᱞᱮ ᱛᱟᱦᱮᱱ ᱫᱮᱱᱟ ᱛᱚ ᱮᱱᱮᱥᱤ ᱨᱮ ᱵᱤᱦᱩ ᱵᱟᱫᱱᱟ ᱡᱩᱲᱤ ᱠᱚ ᱛᱚ ᱦᱟᱱᱮ ᱯᱞᱟᱱ ᱨᱮ ᱪᱤᱞᱠᱮ ᱯᱟᱭᱴᱚ ᱫᱮᱱᱟ ᱮᱱᱮᱥᱤ ᱨᱮ ᱞᱮᱞ ᱠᱤᱨᱟ ᱛᱚ ᱱᱟ ᱪᱤᱞᱠᱮ ᱤᱧ ᱛᱟᱦᱮᱱ ᱫᱮᱱᱟ ᱮᱱᱮᱥᱤ ᱨᱮ ᱵᱤᱦᱩ ᱞᱮᱞᱤᱭᱟ ᱛᱚ ᱫᱩᱞᱟᱵᱩ ᱡᱩᱲᱤ ᱠᱚ ᱯᱮᱭᱟ ᱪᱟᱱᱟ ᱫᱟᱵᱩ ᱞᱮᱞᱤᱭᱟ ᱱᱚᱣᱟ ᱫᱮᱱᱟ ᱡᱩᱲᱤ ᱠᱚ ᱟᱞᱮᱭᱟ ᱠᱤᱪᱮᱱ ᱨᱩᱢ ᱛᱚ ᱦᱟᱱᱮ ᱢᱟᱱᱤ ᱪᱩᱱᱫᱟ ᱟᱠᱱᱟ ᱯᱮᱞᱮ ᱞᱮᱞ ᱠᱟᱱᱟ ବାଇକ୍ ଷ୍ଟାଣ୍ଡ କଲେ ଦେଇଦେନା ବାଇକ୍ ସ୍କୁଟି ବାଇକ୍ ନେଣ୍ଡ ଟାଇମ୍ ଦେଇଦେନା ନାଲିଆ ବାଦନା ମେସ୍ ଇନ୍ ପାଞ୍ଚ ଗାଉ ଲେଲିଆ ଚିଲ୍କେ ମିନା ବାର ବାର ପା ଦେଖା ଇନ୍ ପାଇ ବାଉଣ୍ଡ୍ରି ମିନା ଲେକି ଇନ୍ ପାଞ୍ଚ ଗାଉ ନଦା ଚିଲ୍କେ ଚିଲ୍କେ ମିନା ଜୁଡ଼ିକ ନେଣ୍ଡ୍ରିଓ ତାରା ସେପଟ କଥା ହିଁ ଜାଣିବା ଲେଲେ ମ୍ୟାଚ୍ ଜୁଡ଼ିକ ନିନା ତ ଚିହ୍ନା ପେ ଆଦା ନା ତ ଜୁଡ଼ିକ ନିନା ଚିହ୍ନା ପେ ଲେଲେ ଜନା ନବା ତନା ହେଲମେଟ୍ ହେଲମେଟ୍ ଦେଖା ନବା ତନା ମଗ ତନା ଜୁଡ଼ିକ ତ ଆନିପା ମିନା ଆଇନେଲେ ତିନି ତର ଆଣିଛନ୍ ତ ଆୟା ଦେଖା କିଛି କାର୍ଯ୍ୟକ୍ରମ ଚାଲୁ ଗୋଟେ ଆନିପା ଲେଲେ ଦେଇଥିଲା ପେ ଯେକି ନିପା ଯିବା ତରଣୀ ସେଟା ବହୁତ ଗିଉରେ ବହୁତ ମିଳାଇ ଜୁଡ଼ିକ ପିଲାଲି ଯାଇଥିଲା ତ ପିଲାଲି କିରା ତ ଚିଲ୍କେଲ ଉଡ଼ା ନା ନେଣ୍ଡ୍ରେଲ ଉଡ଼ା ଯାଇଥିଲା ଜୁଡ଼ିକ ସିଷ୍ଟମ୍ରେ ତ ତରଣୀ ଦେଶ ବହୁତ ନା ସାରେ କାଜି ଯାଇଥିଲା କିମିନି କମେଣ୍ଟ ଖାଇବା ନାହିଁ ନା ଲାଗି ଚିଲିକା ଆପଣ ଯାଇଥିଲା ପିଲାଲି ଯାଇଥିଲା ତ ଚିଲିକ ଆଜି ଏମିତିକା ଆପଣ ଯେତେ ବାବୁ ତ ନେଲେ ଯାଇଥିଲା ଆମେ ଜୁଡ଼ିକ ନେଣ୍ଡ୍ରେଲ ଉଡ଼ା ନା ଜିକା ଦେଶୀ ହେଲମେଟ୍ ହେଲମେଟ୍ରେ ଲଗା ହେଲମେଟ୍ ପାଇଟ୍ ଚାଲା ନାଇଁ ସେଦିନ ଆଦ ମଗଲେ ପାଇଥିଲା ତ ହେଲ ଯାଇଥିଲା ତରଣୀ ଜିଡ଼ିକାନିପା ନେଲି ତରଣୀ ରାସାର ବି ନାହିଁ ଚିଲିକ ଚିଲିକେ ବାଦନା ପେନେ ଲେଇଥିଲା ଏବେ ଲେଲ୍ସ କାକିଟା ତ ନା ଇନ୍ପା ହଉ ସେ ନୁହଁ ତ ଇନ୍ପା ଚିଲିକେ ବିନା ସିଷ୍ଟମ୍ ତ ବୋଲିଆ ସାଙ୍ଗରେ ତା ଇନ୍ପା ତରଣୀ ଆଉ ରାଧାକୃଷ୍ଣ ଚିଲିକ ଭାଇ କେନା ଚିଲିକ ପୁଣି ଯାଇଥିଲାନି ଜୁଡ଼ିକ ନାହିଁ ଆଣିପା ଗେଟ୍ ବିନା ବାର ତେ ଅଲତିଆ ବାର ତା ଚିଲିକି ବିନା ବୋଲେ ନା ତାଜିକ ଜୁଡ଼ିକନିପା ଗାଡ଼ି ଗ୍ୟାସ୍ ଗାଡ଼ି ତ ଜୁଡ଼ିକ ଅଣ ସେ ନେକ୍ସଟ ଭିଡ଼ିଓରେ ବନାଇବୁ ଜୁଡ଼ିକ ବାଏ ବାଏ।